ଶ୍ରୀମନ୍ଦିରର ସୁରକ୍ଷା ଓ ଭକ୍ତମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗର ବିକାଶ କରିବା ଲକ୍ଷ୍ୟରେ ଏହାର ଚତୁଃପାର୍ଶ୍ୱରେ 75 ମିଟର ପରିସୀମାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ନିମନ୍ତେ ଆଜି ଶ୍ରୀନଗରରେ ଗଜପତି ମହାରାଜ ଗୁଆ ଟେକା ନୀତି ସମାପନ କରିଛନ୍ତି। ଗଜପତି ରାଜଗୁରୁଙ୍କୁ ପ୍ରଥମ ଆଚାର୍ଯ୍ୟ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। ଯଜ୍ଞଶାଳାରେ ସେ ହେବେ ପ୍ରଥମ ଆଚାର୍ଯ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଆଜିଠାରୁ 33 ଜଣ ବ୍ରାହ୍ମଣଙ୍କୁ ବରଣ କରାଯିବ। ସନ୍ଧ୍ୟାରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତାକାଲି 22 ଓ 23 ଦୁଇ ଦିନ ଧରି ଶ୍ରୀମନ୍ଦିରର ଉତ୍ତର ପୂର୍ବ ଐଶାନ କୋଣରେ ଯଜ୍ଞ ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖ ଦିନ ଯଜ୍ଞର ପୁନଃହୁତି ଉତ୍ସବ ଅନୁଷ୍ଠିତ ହେବ ଏବଂ ସେହିଦିନ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ମାର୍ଗଶୀର କୃଷ୍ଣ ପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି ଯଜ୍ଞବିଧିର ଶୁଭାରମ୍ଭ ହେଲା। ଆମର ଶ୍ରୀନଗରରେ ଗୁଆଟକା ବିଧି ଦ୍ୱାରା ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଆର୍ ୟାପରେ ଆମର ସବୁ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ ହେବ। ଆର୍ ସବୁ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ଅର୍ ଗଜପତି ମହାରାଜଙ୍କର ଗାଇଡ଼େନ୍ସରେ ସବୁ ବ୍ରାହ୍ମଣମାନଙ୍କର ଯେଉଁ ବି ସେମାନେ ଡିସାଇଡ଼ କରିଛନ୍ତି ଆମର ଟ୍ରେଡ଼ିସନାଲ ସ୍କ୍ରିପ୍ଚର୍ସ ଅନୁସାରେ ଯାହା ବି ଟ୍ରେଡ଼ିସନାଲ ରିଚୁଆଲ ଅନୁସାରେ ଡିସାଇଡ଼ କରାହେଇଛି ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ହିସାବରେ ଅର୍ ଟେମ୍ପଲ ଆଡ଼ମିନିଷ୍ଟ୍ରେସନ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ ଅର୍ ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।